এই ନୂଆ ପଦ୍ଧତି ଗୋଟେ ଅଛି এই କୋପ ଖୋଳ ମାଧ୍ୟମରେ ଆମେ ଦୁଇ ଅଙ୍କ ସଂଖ୍ୟାର ଯୋଗ କରିବା। ତେଣୁ এই ଭାଇ କରିବେ ଆମେ ସମସ୍ତେ ଦେଖିବା ଶିଖିବା ପୁଣି ଆମେ ନିଜେ କରିବା। ଠିକ ଅଛି ଦେଖି 13 କୁ 24 ରେ ଯୋଗ କର। 13 କୁ 24 ରେ ଯୋଗ କର। 24 को जोग करबा 10 20 21 22 23 24 आमे एक घर संख्या को तलक नहीं जा 10 संख्या को तलक नहीं जा एबे आमे गणिबा 10 Sandi Dava.